हेलो हाय नमस्कार मु आपण मानको स्वागत करूछि मो चैनल रे। तो आज मु गोटे वीडियो आपण मानको सहित शेयर करया चाहूछि। आज मु कोन करबी, आज तो आज बुधवार, तो बुधवार रे हमरो आज नॉनवेज करियार अछि। तो आमी माने मार्केट को जिबु, माछो मार्केट को। मु आपण मानको जणै थिली गोटे वीडियो रे जे आमे सरेस्ट बिहार रे गोटे माछो मार्केट अछि, आमे सेठी के जाऊ माछो पाई। तो आज भी आमे माने सेठी के बाहर छु जिबु बोले। तो आज जिबु आमे को माछो आनिबु, कोन करिबु, से बडा सब मु आपण मानन सहित शेयर करबी। तो चलन तो जिबा। जदि आपण मानको ए वीडियो भलो लागिबो त आपण माने वीडियो को लाइक करंतु, शेयर करंतु, कमेंट करंतु और मो चैनल को सब्सक्राइब कर दियंतु। तो चलन तो जिबा। आमे एबे चालिलु माछो मार्केट को माछो आनिया को। आउ तो चलन तो जिबा। आज को माछो आमे आनु छु। हां चल ସେଇ ମାର୍କେଟକୁ ଯିବା ନା ଆକ୍ଚୁଆଲି ଆମେ ମାନେ ଯୋଉ ମାର୍କେଟକୁ ଯାଇଥିଲୁ, ମୁଁ ଗୋଟେ ଭିଡ଼ିଓ କରିକି ଦେଇଥିଲି, ଯୋଉ ମାର୍କେଟକୁ ଆମେ ଯାଇଥିଲୁ ସେଇ ମାର୍କେଟକୁ ଯିବୁ, ମାନେ ସେଇ ମାଛ ମାର୍କେଟକୁ ଯିବୁ। ସେଇଟା ହେଉଛି ଶୈଳେଶ୍ରୀ ବିହାର ମାର୍କେଟ। ମୁଁ ତ ଜାଣିନି ଆଉ ଇଏ ଯାହା କହିବା କଥା। ଆକ୍ଚୁଆଲି ଆଜିର ଟେମ୍ପରେଚରଟା ବି ମାନେ ବହୁତ ଜୋରରେ ଅଛି। ଏବେ ତ 10ଟା ବାଜିଛି, ବୋଧେ 10ଟା ବାଜିଛି, କିନ୍ତୁ 10ଟା ଟାଇମ୍ରେ ଏତେ ଜୋରେ ଖରା ଯେ ମାନେ ଆଜି ବୋଧେ ନିହାତି ଆଜି ବହୁତ ଜୋରେ ଗରମ ହବ। ଆଜି କେତେ ଟେମ୍ପରେଚର ରହିବ କେଜାଣି। ତ ଆମେ ଏପର୍ଯ୍ୟନ୍ତ ପହଞ୍ଚିନୁ, ଆଉ ଅଳ୍ପ ସମୟ ରହିଲେ ଆମେ ପହଞ୍ଚିଯିବୁ। ଆଉ ପହଞ୍ଚିଗଲେ ମୁଁ ଆପଣମାନଙ୍କୁ ଦେଖେଇବି ଆଜି ଆମେ କୋଉ ମାଛ କିଣୁଛୁ। ଆମେ ଏବେ ପହଞ୍ଚିଗଲୁ, ଏଇଟା ହେଉଛି ସେଇ ମାଛ ମାର୍କେଟର ଗଳି, ଶୈଳେଶ୍ରୀ ବିହାରର ମାଛ ମାର୍କେଟଟା। ଏଇଟା ଚାଲେ ଆମେ ମାନେ ଏଇଠି ଗାଡ଼ି ରଖିଦେଇକିରି ଯାଉ, କିନ୍ତୁ ଏଇଟା ବ୍ରିଜ ହେଇଯାଇଛି, ଏଇ ନୂଆ ବ୍ରିଜଟା କାମ ହେଇଯାଇଛି। ଆଜି ଆଉ ଗାଡ଼ି ସେଠି ରଖିବୁନୁ, ଏ ବ୍ରିଜ ବାଟ ଦେଇ ପଳେଇବୁ ତଳକୁ। ଏଇଟା ପୁରା କାମ ହେଇସାରିଲାଣି, ଏ ରାସ୍ତାଟା ମାନେ ହେଇସାରିଲାଣି, କ'ଣ ଚାଲିଛି ସେମିତି ଆଉ ଧୀରେ ଧୀରେ ଆଉ। ଚୁନା ମାଛ ଆଜି ପ୍ରବଳ, ଚିଙ୍ଗୁଡ଼ି ଚୁନା ମାଛ। ତାହେଲେ ଭଲ ମାଛ ଅଛି ଜିଅନ୍ତା ଗୁଡାକ ନା, ଏ ମାଛ ଗୁଡାକ ବି ଭଲ, ବଡ଼ ବଡ଼ ମରି ସେଇ ମାଛ ଭଲ ଲାଗିବ। ଆଜ୍ଞା।
चुनाव छोड़ा को हल्लो हल्लो आते এটা কত হবো এটা 700 পরি যাব কিলো 700 আউডি বড় দিবি হ্যাঁ আউডি বড় দিবি না না এইটা হবো কিলো 700 কিলো 700 টাকা হ্যাঁ এই হয়ে যাব এইটা হয়ে যাব পতলা পিস করি সেদিন এইটা ভাকুরটা আর কত না আছে হ্যাঁ হ্যাঁ কোডা পচারিয়া মার্কেটে তুমি নিজে পচারিয়া গেছো মতো কই মুকে তুমি 300 টাকা লাগে হ্যাঁ কাম আন্ধ্রা মাছ কি হব মোটা কল হ্যাঁ পতলা কল পতলা কল কম হচ্ছে ভাঙ্গি যাচ্ছে ভাজলা বেড়ে জিয়া মাছ গুড়া না চর্বিটা দেব মজিটা রইগেল এইটা দৌ না কোনটা থা পিতা না কেউ দিও না দিও না দিও না দিও না কোথায় লাগবো তিনশো বালা দৌ না অর্ধ কিলো খন্ড
ହଁ ବାହାର କ'ଣ କରୁଛ ହେଇଯିବ ଏଇ ଗୋଟାଏ ପକେଇ ଦେବୁ ନା ବାଛି ଦେଇ ଦେଇଦେ ଭଲ ଏଇଟା ପାତ୍ର ମିଶିଗଲା ଏଇଟା କ'ଣ କହିଲୁ ଟାଇଗରର ଛୋଟ ଏଇଟା ଟାଇଗରର ଛୋଟ ସେ ଏକାଥରେ ବାଛିଦେବେ ବାସ ନେଇଯିବ ଧୋଇଦେବ ସରିଲା ନହେଲେ ଆମକୁ ବାଛିବାକୁ ପୁଣି ତକଲିଫ ବାଛିଦେବେ ବଢିଆ ଏ ଯୋଉ ଚିଙ୍ଗୁଡ଼ି ଚୋପା କ'ଣ କରୁଛ ନେଇକି ଚାଲିଲୁ ଘରକୁ ଚାଲିଲୁ କିଣି ସାରିଲୁ ସବୁ ଜିନିଷ ଯାହା ମାଛ କିଣିବା କଥା ଆମେମାନେ ଏବେ ଚାଲିଲୁ ଘରକୁ ଆଉ ପୁଅକୁ ଛାଡ଼ି ଦେଇକି ଆସିଛୁ କ'ଣ କରୁଥିବ ଠିକ୍ ଠିକଣା ନାହିଁ ବ୍ରିଜ୍ ହେଇଥିବ ଯିବାକୁ ଭାରି ଡର ଆଉ ଗାଡ଼ି କେଉଁଠି ଏପଟ ସେପଟ ହେଇଯିବ ମୋତେ ଭାବିବ ରାସ୍ତା ସାଇଡ଼୍ରେ ସବୁ ପରିବା ଦୋକାନ ସବୁ ଅଛି ସଜନା ଶାଗ
କହି କ'ଣ ହବ ମାନେ ଏଇଠି ଟିକେ ଭାବିଲୁ ଜଳଖିଆ ଖାଇଦେବୁ ଆଉ ମୁଁ ତ ଖାଇଦେଇକି ଆସିଥିଲି ଘରୁ ଆଉ ଇଏ ଖାଇନଥିଲେ ଇଏ କାଇଁ ଖାଇଦେବେ ନର୍ମାଲ ଗରମ ହେଲେ ଚଳିବ କିନ୍ତୁ ଚିକିଣିଆ ଖାଇ ରାଗ କିଛି ଦିଅନି ରାଗ ଖାଏ ନା ଲୁଣ ଟିକେ ରାଗ ଚୋର କୁମାର ପୂର୍ଣ୍ଣମୀ ଦିନ ଯିବୁ ବଡ଼ ବଡ଼ ଟଙ୍କା ଦିନେ ଥବ ଆସିବୁ ସମସ୍ତେ ଏତେ ଶତ୍ରୁ ଅଛି ଗଣେଶ ବଜାର ଯାଏ କ'ଣ ଆମେ ତ ଯାଉ କହିଲି କୁମାର ପୂର୍ଣ୍ଣମୀ ଦିନ ଯିବୁ ଆମେ ସାଇକେଲରେ ତ ଯାଉ ମୁଣ୍ଡଟେ ଭଲ ଲାଗୁଛି ଟେଷ୍ଟ ଭଲ ଅଛି ବା ବଢିଆ ଟେଷ୍ଟ ଅଛି ପୁରୀ ଆଉ ବରା କହିଲି ମାଛ ସେଇନା ଦେଇ ତ ସେଇନା ଛେଳିବ ମାଉସୀ ଖାଲି କିଣିକି ନାକ ବାଟେ ଫାଇଲ ଦୁଇ ଫାଇଲ ଘିଅ ସେ ପୁରୀକି ଖାଁ କରି ପିଣ ମୋତେ ଡାଳେ ସେ ନାକ ବାଟେ ଆମେମାନେ ଏବେ ଘରକୁ ଚାଲିଲୁ ମାନେ ରାସ୍ତାରେ ହେଇଗଲୁଣି ଖାଇଦେଇକି ସେଠୁ ପଳେଇ ଆସିଲୁ ଆଉ ଏବେ ଘରକୁ ଯାଇକି ରୋଷେଇ ଷ୍ଟାର୍ଟ କରିବୁ ଆଜି ଯେଉଁ ମାଛ ଆମେ ଆଣିଥିଲୁ ଏଇଟାକୁ ଆମେ ଭଜା ହେଇଛି ଆଜି ପଖାଳ ଭାତ ଦହି ପଖାଳ ଆଉ ଶାଗ ଭଜା ଚିଙ୍ଗୁଡ଼ି ଆଳୁ ଭର୍ତ୍ତା ଏଗୁଡ଼ା ସବୁ ଆଜି ହେଇଛି ହଁ ଭାକୁର ମାଛ ବା ମାଗୁର ମାଛ ବା ମୁଁ କହିଛି ଭାକୁର ହଉ ତମେ ଖାଉନା ଟେଷ୍ଟ କରି କୁହ କେମିତି ହେଇଛି ଦେଖା ତ ହଉଛି ଭଲ ଖାଇଲେ ଜଣାପଡ଼ିଲ ହେଇଛି ଭଲ ଆମେମାନେ ଚାଲିଲୁ ଖାଇବାକୁ ତ ମୁଁ ଖାଇସାରି ପୁଣି ଆସୁଛି ଆପଣମାନଙ୍କ ପାଖକୁ ତ ଯେମିତିକି ମୁଁ ଆପଣମାନଙ୍କୁ ଆଜି ଟୋଟାଲି ଆଜି ଦିନରେ ଆମେ କ'ଣ କ'ଣ ସବୁ କଲୁ ତାହାର ତ ବ୍ଲଗ୍ ମୁଁ ତିଆରି କରିକି ଆପଣମାନଙ୍କ ସହିତ ସେୟାର କଲି ତ ଏବେ ଆପଣମାନେ ଏ ଭିଡ଼ିଓଟିକୁ ଦେଖନ୍ତୁ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ସେୟାର କରନ୍ତୁ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ତ ରହିଲି ନମସ୍କାର।